ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆପଣମାନେ କେବେ ନା କେବେ ନୋଟିସ୍ କରିଥିବେ, କେତେକ ଷ୍ଟେସନ ଗୁଡ଼ିକରେ ସେଣ୍ଟ୍ରାଲ, ଟର୍ମିନାଲ, ଜଙ୍କସନ୍, କ୍ୟାଣ୍ଟ, ପିଏଚ୍ ଏବଂ ରୋଡ଼ ଏମିତି ଲେଖା ହୋଇଥିଲା ବେଳେ ଆଉ କେତେକରେ କେବଳ ଷ୍ଟେସନଟିର ନାଁ ଲେଖା ହୋଇଥାଏ। ତେବେ ଫ୍ରେଣ୍ଡସ୍, ବିଭିନ୍ନ ଷ୍ଟେସନ ଗୁଡ଼ିକୁ ଏମିତି ନାମକରଣ କାହିଁକି କରାଯାଇଛି, ସେ ବିଷୟରେ ଆପଣ ପ୍ରାୟ ଜାଣିନଥିବେ। ଆଜିର ଏହି ଭିଡ଼ିଓରେ ଆମେ ରେଲୱେ ଷ୍ଟେସନ ମାନଙ୍କରେ ଅଲଗା ଅଲଗା ନାମକରଣ, ଯେମିତିକି ସେଣ୍ଟ୍ରାଲ, ଟର୍ମିନାଲ, ଜଙ୍କସନ୍ ଇତ୍ୟାଦି କାହିଁକି କରାଯାଉଛି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ପ୍ରଥମେ ଚାଲନ୍ତୁ ଜାଣିନେବା ସେଣ୍ଟ୍ରାଲ ରେଲୱେ ଷ୍ଟେସନ ବିଷୟରେ। ଗୋଟିଏ ରେଲୱେ ଷ୍ଟେସନକୁ ସେଣ୍ଟ୍ରାଲ ଷ୍ଟେସନ ସେତେବେଳେ କୁହାଯାଏ, ଯେତେବେଳେ ତାହା ଗୋଟିଏ ସହରରେ ଥିବା ସମସ୍ତ ଷ୍ଟେସନମାନଙ୍କ ମଧ୍ୟରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ଅଧିକ ବ୍ୟସ୍ତ ଷ୍ଟେସନଟେ ହୋଇଥାଏ। ଗୋଟିଏ ସେଣ୍ଟ୍ରାଲ ଷ୍ଟେସନ ସାଧାରଣତଃ ବହୁତ ବଡ଼ ଷ୍ଟେସନଟିଏ, ଯେଉଁଠାରୁ ଗୋଟିଏ ଦିନରେ ଅତି କମ୍ରେ ଗୋଟିଏ ଟ୍ରେନ୍ ଅନ୍ୟ ଜୋନ୍କୁ କନେକ୍ଟ କରୁଥାଏ। ତେବେ ଷ୍ଟେସନମାନଙ୍କର ଏହିପରି ନାମକରଣ ବ୍ରିଟିଶ ଜମାନାରେ ହୋଇଥିଲା। ତେଣୁ ଏହା ଜରୁରୀ ନୁହେଁ ଯେ କୌଣସି ବି ବ୍ୟସ୍ତ ସହରର ଅନ୍ୟ ଷ୍ଟେସନକୁ ଆମେ ସେଣ୍ଟ୍ରାଲ କହିପାରିବା। ବର୍ତ୍ତମାନ ଭାରତରେ ପାଞ୍ଚଟି ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଅଛି, ଯେମିତିକି କାନପୁର ସେଣ୍ଟ୍ରାଲ, ମାଙ୍ଗାଲୋର ସେଣ୍ଟ୍ରାଲ, ମୁମ୍ବାଇ ସେଣ୍ଟ୍ରାଲ, ତ୍ରିଭାନ୍ଦ୍ରମ ସେଣ୍ଟ୍ରାଲ ଏବଂ ଚେନ୍ନାଇ ସେଣ୍ଟ୍ରାଲ। ନେକ୍ସଟ ହେଉଛି ଟର୍ମିନାଲ ଷ୍ଟେସନ, ଯାହାକୁ ଟର୍ମିନସ୍ ଷ୍ଟେସନ ମଧ୍ୟ କୁହାଯାଏ। ଏହା ଏମିତି ଏକ ଷ୍ଟେସନ, ଯେଉଁଥିରେ ଟ୍ରେନ୍ ପଶିଲା ପରେ ଆଉ ଆଗକୁ ଯାଇପାରେ ନାହିଁ। କହିବାର ଅର୍ଥ ହେଉଛି, ଟ୍ରେନ୍ଟି ଯେଉଁ ଡାଇରେକ୍ସନରେ ଏଣ୍ଟ୍ରି କରିଥାଏ, ସେହି ଡାଇରେକ୍ସନରେ ସେ ପୁଣି ଫେରିଯାଏ। ଏମିତି ଷ୍ଟେସନ ସାଧାରଣତଃ ସମୁଦ୍ର କୂଳମାନଙ୍କରେ ବନାଯାଏ, ଯେଉଁଥିରେ ଆଗକୁ ଯିବାର ସମ୍ଭାବନା ନଥାଏ। ଯେମିତିକି ଆନନ୍ଦ ବିହାର ଟର୍ମିନାଲ ଏକ ଟର୍ମିନାଲ ଷ୍ଟେସନ, ଯେଉଁଠିକି ଟ୍ରେନ୍ ଗଲା ପରେ ସେହି ରୁଟ୍ରେ ସେହି ଟ୍ରେନ୍ଟି ପୁଣି ଥରେ ଫେରିଆସେ। ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖେ, ପୁରୀ ଏବଂ ହାୱଡ଼ା ଦୁଇଟି ଯାକ ଷ୍ଟେସନ ଟର୍ମିନାଲ ଷ୍ଟେସନ ହୋଇଥିଲା ବେଳେ ସେମାନଙ୍କ ଷ୍ଟେସନ ନାଁରେ ଟର୍ମିନାଲ ଲାଗୁନାହିଁ। ଏହାଛଡ଼ା ଦେଶରେ ଥିବା ଅନ୍ୟ ଟର୍ମିନାଲ ଷ୍ଟେସନ ଗୁଡ଼ିକ ହେଲା ବାନ୍ଦ୍ରା ଟର୍ମିନସ୍, ଛତ୍ରପତି ଶିବାଜୀ ଟର୍ମିନସ୍ ଇତ୍ୟାଦି। ଏବେ ଚାଲନ୍ତୁ ଜାଣିନେବା ଜଙ୍କସନ୍ ବିଷୟରେ। ଫ୍ରେଣ୍ଡସ୍, ଜଙ୍କସନ୍ ଷ୍ଟେସନ ଏମିତି ଷ୍ଟେସନମାନଙ୍କୁ କୁହାଯାଏ, ଯେଉଁଠାରେ ଯିବା ଆସିବା ପାଇଁ ଅତି କମ୍ରେ ତିନୋଟି ଲାଇନ୍ ଥାଏ ବା ସାଧାରଣ ଭାଷାରେ ଆମେ କହିପାରିବା ଯେ ଜଙ୍କସନ୍ ଗୁଡ଼ିକ ଏମିତି ଏକ ଷ୍ଟେସନ, ଯେଉଁଠାରେ ଅଲଗା ଅଲଗା ରୁଟ୍ର ତିନୋଟି କିମ୍ବା ତା'ଠାରୁ ଅଧିକ ଲାଇନ୍ ଗୁଡ଼ିକ ମିଶିଥାଏ। ଭାରତରେ 300ଠୁ ବି ଅଧିକ ଜଙ୍କସନ୍ ଷ୍ଟେସନ ରହିଛି, ଯେମିତିକି ବାରଙ୍ଗ ଜଙ୍କସନ୍, ପାଟନା ଜଙ୍କସନ୍, ଆହ୍ଲାବାଦ ଜଙ୍କସନ୍ ଇତ୍ୟାଦି। ନେକ୍ସଟ ରହିଛି ଷ୍ଟେସନ। ଟ୍ରେନ୍ମାନଙ୍କର ଏହା ଏକ ନର୍ମାଲ ଷ୍ଟପେଜ୍, ଯେଉଁଠାରେ ଯିବା ଆସିବା ପାଇଁ କେବଳ ଦୁଇଟି ଲାଇନ୍ ଥାଏ। ଏମିତି ଷ୍ଟପେଜ୍ ଗୁଡ଼ିକୁ ନର୍ମାଲ ଷ୍ଟେସନ କୁହାଯାଏ। ପୁରା ଭାରତରେ 8000ରୁ ଅଧିକ ଷ୍ଟେସନ ଗୁଡ଼ିକ ରହିଛି, ଯେମିତିକି ଭୁବନେଶ୍ୱର, ବାଲେଶ୍ୱର, ନ୍ୟୁ ଦିଲ୍ଲୀ ଇତ୍ୟାଦି। ତାପରେ ଚାଲନ୍ତୁ ଜାଣିନେବା ହଲ୍ଟ ଷ୍ଟେସନ ବିଷୟରେ। ହଲ୍ଟ ଏହା ଏମିତି ଏକ ରେଲୱେ ଷ୍ଟେସନ, ଯେଉଁଠାରେ କେବଳ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକର ଷ୍ଟପେଜ୍ ଥାଏ ଆଉ ବେଳେବେଳେ କୌଣସି ଏମର୍ଜେନ୍ସି ସମୟରେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ମଧ୍ୟ ସେହିଠାରେ ରହିଥାଏ। ସାଧାରଣତଃ ଗାଁ କିମ୍ବା ଛୋଟ ଛୋଟ ଏରିଆରେ ଏମିତି ଷ୍ଟେସନ ଗୁଡ଼ିକ ତିଆରି କରାଯାଇଥାଏ, ଯେମିତିକି ମାଲିଆ ହଲ୍ଟ, ବାଲି ହଲ୍ଟ, ରାମପୁର ହଲ୍ଟ ଇତ୍ୟାଦି। ପିଏଚ୍ ଷ୍ଟେସନ ଏଗୁଡ଼ିକ ଏମିତି ଏକ ରେଲୱେ ଷ୍ଟେସନ, ଯେଉଁଥିରେ କୌଣସି ରେଲୱେ ଷ୍ଟାଫ୍ ନଥାନ୍ତି। ପିଏଚ୍ର ଫୁଲ୍ ଫର୍ମ ହେଉଛି ପ୍ୟାସେଞ୍ଜର ହଲ୍ଟ, ଯେଉଁଠାରେ କେବଳ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକର ଷ୍ଟପେଜ୍ ଥାଏ, ଯେମିତିକି ପଟିଆ ପିଏଚ୍, ପଣପଣା ପିଏଚ୍ ଇତ୍ୟାଦି। ନେକ୍ସଟ ରହିଛି ଆପଣଙ୍କର ରୋଡ଼ ଷ୍ଟେସନ। ଏମିତି ଷ୍ଟେସନ, ଯାହା ଏକ ମୁଖ୍ୟ ସହରଠାରୁ କିଛି ଦୂରରେ ତିଆରି ହୋଇଥାଏ ଆଉ ସେହି ସହରକୁ କନେକ୍ଟିଭିଟି ପ୍ରଦାନ କରୁଥାଏ, ସେମିତି ଷ୍ଟେସନ ଗୁଡ଼ିକୁ ଆମେ ରୋଡ଼ ଷ୍ଟେସନ କହିବା। ଯେମିତିକି ଯାଜପୁର କେଉଁଝର ରୋଡ଼, ଯାହାକି ଯାଜପୁରକୁ କନେକ୍ଟ କରୁଛି। ସେମିତି ଅନ୍ୟ କିଛି ରୋଡ଼ ଷ୍ଟେସନ ଗୁଡ଼ିକ ହେଲା ଖରିଆର ରୋଡ଼, ଲଖନନାଥ ରୋଡ଼ ଇତ୍ୟାଦି। କ୍ୟାଣ୍ଟ ଏହି ଷ୍ଟେସନ ଗୁଡ଼ିକ ସାଧାରଣତଃ ପୋଲିସ ଫୋର୍ସ କିମ୍ବା ଡିଫେନ୍ସ ଏରିଆ ପାଖରେ ତିଆରି ହୋଇଥାଏ, ଯେମିତିକି ଆଗ୍ରା କ୍ୟାଣ୍ଟ, ଆମ୍ବାଲା କ୍ୟାଣ୍ଟ, ଦମଦମ କ୍ୟାଣ୍ଟ ଇତ୍ୟାଦି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଇଣ୍ଡିଆନ୍ ରେଲୱେ ଅଧୀନରେ ଥିବା ବିଭିନ୍ନ ଷ୍ଟେସନମାନଙ୍କର ଅଲଗା ଅଲଗା ନାମକରଣ ବିଷୟରେ ସଠିକ୍ ଭାବରେ ବୁଝିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଯାଏଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ରଖିବେ। ପୁଣି ଦେଖା ହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। ନମସ୍କାର।